ଆମର ଯେ କ୍ୟାମେରାମ୍ୟାନ୍ ଆମର ସବୁଠୁ ଷ୍ଟ୍ରଙ୍ଗ କ୍ୟାମେରାମ୍ୟାନ୍ ଆଜି ଅଛି। ହଁ ମୋ ବେଳେ ମୁଁ ଷ୍ଟପ୍ ହେଇନି, ମୋତେ କହିଲେ ଭାଇ କାହିଁକି ଭିଡ଼ିଓ କରୁଛ, ମୋତେ ଜଗିଲେ କହିନି ବାସ୍ତଟା ପଡ଼ିଥିବ ଲାକ୍ସ ସେଠି ଅଛି। ଆମେ ତମ ନ ଆସୁ ଆମେ ଦେଖିଥାନ୍ତୁ, ସେ ପୁରା ବାକ୍ସ ପକାଉଥିବ ନେଇଥାନ୍ତୁ। ହୁଁ କୁହନ୍ତି ତୁ ଏମିତି କାଢ଼ ବୋଲି ମୁଁ ଆଣିଥିଲି, ମୁଁ ଆଜି ଜାଣିନି। ଏ ବିଜାଲ ନଉଛି ବା, ଆଜ୍ଞା ତୁ ଆସୁ କି ହେଲମେଟ ପିନ୍ଧିକି ଆସୁନୁ। ଭାଙ୍ଗି ତିନି ଜଣ।